ସୁବର୍ଣ୍ଣପୁର ସହରର ସୁରେଶ୍ୱରୀ ଫାଟକ ଇନ ସବୁଦିନ ସକାଲ ପାଇଲେ ବନେ ଭିଡ଼ ଲାଗ୍ସି। ଶହ ଶହ ଶ୍ରମିକ ଇନକେ କାମ ଖୁଜବା ଲାଗି ରହିଥିସନ୍। ଶ୍ରମିକ ଆର୍ ମାଲିକ ଭିତରେ ପନିପରିବା ବାଗିର୍ ମୁଲ ଚାଲ ଚାଲ୍ସି। ମାଲିକଙ୍କର ଦରକାର ହିସାବେ ଦର ପଟଲା ତ କାମ ଲାଗି ଯାଇସି, ନାଇଁ ହେଲେ ମୁଁ ଶୁଖେଇକି ଘରକେ ଫେରି ଆଇସି। ଶ୍ରମିକ 15-20 କିଲୋମିଟର ଦୂରରୁ ସକାଲ ହେଲେ କାମ ଲାଗି ବାହାରି ପଡ଼ସନ୍ ଇ ଶ୍ରମିକମାନେ। ହେଲେ ସବୁଦିନ ସବକେ କାମ ମିଲ୍ବା କି ନାଇଁ ତାର କିଛି ଗ୍ୟାରେଣ୍ଟି ନାଇଁନ। କାମ ପାଇଲେ ବି ଯେନ୍ ଟଙ୍କା ପାଏସନ୍ ସେତ୍କି ଦି ପରିବାର ଚଲାବା ବହୁତ କଷ୍ଟ ବୋଲି କହେସନ୍ ଶ୍ରମିକମାନେ। ଆଜ୍ଞା, ଆମକୁ କାମ ନାଇଁ ମିଲ୍ବା, ଲେବର ଯାକ ବହୁତ ଅସୁବିଧା ସମ୍ମୁଖୀନରେ ପଡ଼ି ରହିଛୁଁ। ଆମେ 20-25-50 କିଲୋମିଟରରୁ ଆସୁଛୁଁ କାମର ଲାଗି, ପରିବାର ଚଲାବାର ଲାଗି, କିନ୍ତୁ ଛକେ ଆସିଲେ କୌଣସି ମାଲିକ ନାହିଁ କି କୌଣସି କାମ ବି ନାହିଁ ବୋଲେ ସେଥିଲାଗି ଫେର୍ ଘରକେ ଆମେ ଫେରି ଯାଉଛୁଁ। ଛୁଆପିଲା ବି ବହୁତ ଅସୁବିଧା ସମ୍ମୁଖୀନରେ ପଡ଼ି ରହୁଛନ୍। କୌଣସି ମଜୁରି ମିଲ୍ବାର ନାହିଁ କି କୌଣସି କାମରେ ମିଲ୍ବାର ନାହିଁ, ଚଲ୍ବାର ଲାଗି ବହୁତ ଅସୁବିଧା ସମ୍ମୁଖୀନରେ ଆମେ ଲେବର ପଡ଼ି ରହୁଛୁଁ। ଆମକୁ କାମ ଦରକାର, କେମିତି ଆମେ ଲେବର ଗୁଡ଼ାକ କାମ ପାଇପାରମୁ, ଚଲିପାରମୁ, ଏଇ ଜିନିଷ ଗୁଡ଼ାକ ଆମକୁ ଦରକାର, ସରକାରୀ ସୁବିଧା ଦରକାର। ଶ୍ରମିକମାନଙ୍କ ଲାଗି ସରକାରଙ୍କର କାହିଁ କେତେ ଯୋଜନା, ଜିଲ୍ଲାରେ ପ୍ରାୟ 1,10,000 ନିର୍ମାଣ ଶ୍ରମିକ ପଞ୍ଜୀକୃତ ହୋଇଛନ୍। 2021-22 ଆର୍ଥିକ ବର୍ଷରେ 1,43,622 ମନରେଗା ଜବ୍ କାର୍ଡ ଶ୍ରମିକ ରହିଥିବାର ବେଳେ ସେନୁ ମାତ୍ର 37,834 ଜଣ ଶ୍ରମିକକେ କାମ ଯୋଗାଇ ଦିଆଯାଇଛି। ସବକନୁ ବଡ଼ କଥା, ମନରେଗା କାମ ସବୁ ମେସିନ୍ କରୁଥିବାର ବେଳେ ଶ୍ରମିକମାନଙ୍କର କାର୍ଡ ଖାଲି ନାକେ ଥିବାର ଅଭିଯୋଗ ହୋଇଛି। ସିଆଡ଼େ ସରକାରଙ୍କର ଭୁଲ ଲାଗି ଶ୍ରମିକମାନେ କାମ ପାଇବାନୁ ବଞ୍ଚିତ ହେଉଥିବାର କହିଛନ୍ ବୁଦ୍ଧିଜୀବୀ। ଲେବର କାମ କରି ଆସୁଛୁ, ସବୁଦିନେ ଲେବର କାମ ପାଇବା ନାହିଁ, ଫେରି ଯାଉଛୁ। ବଙ୍ଗାଳୀ ମାନେ ବାହାରୁ ଆସିକିରି ତାଙ୍କର ପିଲା କୁଟୁମ୍ ଧରିକିରି ସେମାନେ କାମ କରାଉଛନ୍ତି, ଲୋକେ ଆମକୁ କେହି ଡାକି ଆସୁନାହିଁ, କିଛି କରୁନାହିଁ, ସେଥିଲାଗି ଆମେ ବହୁତ ଅସୁବିଧାରେ ଚଳୁଛୁ। ଇରି ଆପଣମାନେ ଥାଇକିରି ଉପରେ କୌଣସି ସୁବିଧା ଅସୁବିଧା ଦେଖବାକୁ ନାହିଁ, ଯିଏ ପାଇଲା ସେ ତାର ତୁମ ପରିକି ରହିଲା, ଆମେ ସବୁ ବୁଲି ମୁଲିଆ ଛଟପଟାଇକି ରହୁଛୁ, କେବେ କାମ ବୁତା ହଉନି। ଦେଖୁନ, ଲେବର ବହୁତ ଅଛନ୍, ଶ୍ରମିକ ଭାଇମାନେ ବହୁତ ଅଛନ୍, କିନ୍ତୁ ତାଙ୍କୁ କାମ ନାଇଁ ମିଲ୍ବାକେ। କିନ୍ତୁ ସରକାର କହୁଛନ୍ ଯେ ଶ୍ରମିକମାନେ କାମ କରିବା ନାଇଁ ଆଇବାକେ, ସେଥିଲାଗି ମେସିନ୍ ଲଗେଇକିରି ମନରେଗା ଯେନ୍ଟା ଆମର ଅଛି ସେଥିରେ କାମ କରାଉଛନ୍। କିନ୍ତୁ ସେଟା ଦୁଃଖର କଥା, ସରକାର ଖାଲି ସଭା ସମିତି କରିକରି ମାନେ ତାଙ୍କର ବାହାସ୍ଫୋଟ ମାରୁଛନ୍, କିନ୍ତୁ ଆକ୍ଚୁଆଲି ଯେନ୍ ଶ୍ରମିକମାନଙ୍କୁ ଦେବାର କଥା, ତାଙ୍କ ନ୍ୟାର୍ଯ୍ୟ ଯେନ୍ଟା ପ୍ରାପ୍ୟ ମାନେ କାମ ଯୋଗାଇ ଦେବାର କଥା, ସେଇଟା ବର୍ତ୍ତମାନ ସରକାର ଫେଲ୍ ମାରିଛନ୍। ଆର୍ ସୁବର୍ଣ୍ଣପୁର ଜିଲ୍ଲାରେ ଦେଖୁନ୍, ବହୁତ ଦାଦନ ଶ୍ରମିକ ହେବାରେ ବାହାରକେ ପଲେଇ ଯାଇଛନ୍ ଏବଂ ସେନୁ ବହୁତ ଅସୁବିଧା ଫେସ୍ କରିକି ଫେରୁଛନ୍। ଆର୍ ଆଜି ମୁଇଁ ସରକାରଙ୍କୁ ଅପିଲ୍ କର୍ମି ଯେ ଶ୍ରମିକ ଭାଇମାନଙ୍କର ଲାଗି ଆଜି ଶ୍ରମିକ ଡେରେ ଖାଲି ଗୋଟେ ସଭା ସମିତି କରିକି ତାଙ୍କୁ ସଚେତନ କଲେ ନାଇଁ ହୁଏ, ପ୍ରକୃତ ମାତ୍ରାରେ ତାଙ୍କୁ କାମ ଯୋଗାଇ ଦିଆଯାଉ, ଯଦ୍ୱାରା କି ତାଙ୍କର ପରିବାରର ଉନ୍ନତି ହେବା, ତାଙ୍କର ସୁଖ ସମୃଦ୍ଧି ବୃଦ୍ଧି ହେବା। ଗୋଟେ ଆଡ଼େ ଶ୍ରମିକ ଥିଲେ କାମ ନାହିଁନ, ଆର୍ ଗୋଟେ ଆଡ଼େ କାମ ଥିଲେ ମେସିନ୍ କରୁଛେ, ଯାହା ଲାଗି କାମ ନାଇଁ ପାଇକି ଘରକେ ଫେରୁଛନ୍ ଶ୍ରମିକମାନେ। ସୁବର୍ଣ୍ଣପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇକର ସଙ୍ଗେ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।